ଦେଖନ୍ତୁ, ଆଳୁ ପକୋଡ଼ି ବନେଇବା ପାଇଁ ମୁଁ ଆଳୁ ସରୁ ସରୁ କରି କାଟି ନେଇଛି, କୋବି ବି କାଟି ଦେଇଛି। କୋବି ପକୋଡ଼ି ପରେ ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ତାପରେ ଏକୁ ବି ମୁଁ ଗୋଳେଇକି ରଖିଦେଇଛି ଭଲ ଭାବରେ। ତ ଏବେ ଦେଖନ୍ତୁ କେମିତି ମୁଁ ତିଆରି କରିବି। ଦେଖନ୍ତୁ, ମୁଁ ଛାଡ଼ିଗଲି ଟିକେ ଟିକେ। ଏମିତି ପକୋଡ଼ି ପକଉଛି ଦେଖନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ତ ଟେଷ୍ଟି ଆସିବ। ମଝିରେ ମଝିରେ ତାକୁ ନଉଟ ଏମିତି କରିଦେବେ, ନଉଟେଇ ଦେବେ, ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ଆପଣ ବି ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟି ଆସିବ, ଆପଣଙ୍କୁ ବି ଭଲ ଲାଗିବ। ଏଇ ଯେଉଁ ପାଗ ଦେଇଛି, ଖାଇବାକୁ ତ ବହୁତ ମଜା ଆସିବ। ଆପଣ ବି ରୋଷେଇ କରି ଖାଆନ୍ତୁ। ଦେଖନ୍ତୁ, ଆଜିର ରେସିପି ପୁରା ମୋର ରେଡ଼ି ହେଇଯାଇଛି। ଆପଣ